ଶକ୍ତି ଆସିବ ବଳ ଆସିବ ଏବଂ ସେ କଣ କରିବ ଲଢି ପାରିବ? ଆଉ ଜଣଙ୍କୁ ଯଦି ଖାଦ୍ୟ ନ ଦିଆଯିବ ଆମର ଇଣ୍ଡିଆନ ଆର୍ମିରେ, ମୁଁ କାଲି 3-4 ଦିନ ତଳେ ଗୋଟେ ଇଣ୍ଡିଆନ ଆର୍ମିର ଗୋଟେ କନକ ନ୍ୟୁଜ ଗୋଟେ ଭିଡିଓ କରିଛି, ଜଣେ ଆର୍ମି ଠିଆ ହେଇଛି ଆଣ୍ଠିଏ ବରଫରେ ଠିଆ ହେଇଛି, ଅର୍ଥାତ ଆମେ ଏଇ ଶୀତ ହେଲେ ଆମେ ବ୍ଲାଙ୍କେଟ ଘୋଡ଼ିଯାଉଛୁ ସ୍ୱେଟର ପିନ୍ଧିକି ଆସି କ୍ଲାସ ନେଉଛି, ସେ ଆଣ୍ଠିଏ ବରଫରେ ଠିଆ ହେଇଛି, ଅର୍ଥାତ ଇଣ୍ଡିଆନ ଆର୍ମିଟା କେତେ ଗ୍ରେଟ ଏଇଠୁ ଜାଣ କେତେ ଗ୍ରେଟ ସେମାନେ, ଏଥିରୁ ଜଣାପଡୁଛି କଣ ସେମାନଙ୍କୁ କଣ ଦିଆହଉଛି? ଆମେ କଣ ତାଙ୍କୁ ଗୁଡ ନ୍ୟୁଟ୍ରିସନ ଦଉନେ? ଗଭର୍ଣ୍ଣମେଣ୍ଟ ଗୁଡ ନ୍ୟୁଟ୍ରିସନ ଦଉଛି? ଯଦି ନ ଦବ ସେମାନେ ନଟ୍ ପସିବୁଲ। କିନ୍ତୁ ସ୍ପାର୍ଟା କନସେପ୍ଟରେ କଣ ଥିଲା, ପିଲାମାନେ ତାଙ୍କୁ ନ୍ୟୁଟ୍ରିସନଟା ଗୁଡ ଦିଆ ହଉଥିଲା, ଯୋଉ ନ୍ୟୁଟ୍ରିସନ କଥା କହୁଛି ସେ ନ୍ୟୁଟ୍ରିସନଟା ଭଲ ଖାଦ୍ୟ ଦିଆ ଯାଉଥିଲା, ଖାଲି କହୁଥିଲେ ତମେ ବଳଦ ଭଳିଆ ପରିଶ୍ରମ କର, ଖାଇ ଖାଦ୍ୟ ନାହିଁ ବଳଦ ଭଳିଆ ପରିଶ୍ରମ କର। ତେଣୁ ଏଭଳି ଭାବରେ ଯିଏ ବଞ୍ଚୁଥିଲା ତାକୁ ମିଲିଟାରୀ ଏକାଡେମୀକୁ ଛଡା ହଉଥିଲା। ମିଲିଟାରୀ ଏକାଡେମୀକୁ ଛଡା ହେବା ପୂର୍ବରୁ ତାଙ୍କର ଆଟ୍ ଦ ଏଜ୍ ଅଫ 30 ମିଲିଟାରୀ ଏକାଡେମୀରେ ଜଏନ୍ କରାଯାଉଥିଲା, କିନ୍ତୁ ଆଟ୍ ଦ ଏଜ୍ ଅଫ 21 ତାକୁ ଲିଭ୍ ଆଉଟ୍ କରାଯାଉଥିଲା। ଏଇ ଯୋଉ ପ୍ରପର ଟ୍ରେନିଂ ଦେଲା ପରେ ଲିଭ୍ ଆଉଟ୍ କରାଯାଉଥିଲା, କାହିଁକି ତାକୁ ଛାଡି ଦିଆଯାଉଥିଲା ସେ ମ୍ୟାରେଜ୍ କରିବ, ଅର୍ଥାତ୍ ମ୍ୟାରେଜ୍ କରିବ ତା ଘର ସଂସାର କରିବ, ଘର ସଂସାର କଲା ପରେ ତାପରେ ଆଟ୍ ଦ ଏଜ୍ ଅଫ 30 ବେଳକୁ ସେ ଲଢିବା ପାଇଁ ଜାତି ପାଇଁ ଲଢିବା ପାଇଁ ଠିଆ ହବ। ଅର୍ଥାତ୍ ଏ କନସେପ୍ଟରୁ କଣ ବୁଝିଲ ଜାଣିପାରୁଛ ତ? କଣ ବୁଝିଲ ଜାଣିପାରୁଛ ତ? ତାର ସମସ୍ତ କାର୍ଯ୍ୟ ସରିଗଲା, 30 ବର୍ଷ ପରେ ସେ ମରିଗଲେ ବି କିଛି ଅସୁବିଧା ନାହିଁ, ଅର୍ଥାତ୍ 30 ବର୍ଷ ପରେ ଯଦି ସେ ଶହୀଦ ହେଇଗଲା ବି ସିଏ ଅଲଟିମେଟଲି ସିଏ ବି ଗୋଟେ ପିଲା ଜନ୍ମ ଦେଇଥିବ ଅଲଟିମେଟଲି, କାରଣ ତାଙ୍କର ଗୋଟେ ନେସନ ପଲିସି ଥିଲା ଯେ ଜଣେ ମରିବା ପୂର୍ବରୁ ଜଣେ ବୀର ଯୋଦ୍ଧା ମରିବା ପୂର୍ବରୁ କାରଣ ଫିଜିକାଲି ଫିଟନେସଲି ପାସ୍ କରିଯାଇଛି ତାକୁ ଦିଆହଉଥିଲା ଘର ସଂସାର କରୁ, ସିଏ ଯେତେବେଳେ ଘର ସଂସାର କରିବ ସିଏ ବି ଗୋଟେ ଫିଜିକାଲ ପିଲା ଭଲ ପିଲା ଜନ୍ମ କରିବ, ତାପରେ ଯଦି ସେ ଇନ୍ କେସ୍ ଆଫ୍ଟର ଏଜ୍ ଆଟ୍ ଦ ଏଜ୍ ଅଫ 30 ଯେତେବେଳେ ସେ ଜଏନିଂ କରୁଥିଲା ସେ ଯୋଉ ସ୍ପାର୍ଟା ଆର୍ମିରେ ଜଏନ୍ କରୁଥିଲା 30 ରୁ 60 ସେ ଜଏନ୍ କରୁଥିଲା, ହେଲା ତାର ଯୋଉ କାର୍ଯ୍ୟକାଳ ଥିଲା ତାର ଯୋଉ କାର୍ଯ୍ୟକାଳ ଥିଲା ତାର କାର୍ଯ୍ୟକାଳ ଥିଲା 30 ବର୍ଷ। ତାର କାର୍ଯ୍ୟକାଳ ଥିଲା ପିଲାମାନେ ତାର କାର୍ଯ୍ୟକାଳ ଥିଲା 30 ବର୍ଷ, ହେଲା ସେତେବେଳେ 30 ରୁ 60 ଯେତେବେଳେ ସେ ଜଏନ୍ କରୁଥିଲା ସେତେବେଳେ କଣ ହଉଥିଲା ପିଲାମାନେ, ଯଦି ଇଫ୍ କେସ୍ ଇନ୍ ଏନି ୱାର ପର୍ସନ ସେ ଯଦି ମରିଯାଉଥିଲା ତାହେଲେ ସେ କଣ କରୁଥିଲା, ଅଲରେଡି ସେ ଗୋଟେ ବୀରପୁତ୍ର ଜନ୍ମ କରିଦେଇ ଯାଇଛି ସ୍ପାର୍ଟାନ ପାଇଁ ବା ସ୍ପାର୍ଟା ମାଟି ପାଇଁ ସେ ଅଲରେଡି ଗୋଟେ ବୀରପୁତ୍ର ଜନ୍ମ କରିଦେଇକି ଯାଇଛି। ତେଣୁ ଏଭଳି ଭାବରେ ତାଙ୍କର ଏଇ ଯୋଉ ପଲିସିଟା ଥିଲା ସ୍ପାର୍ଟାନର ଯଦି ଦେଖିବା ୱାର ପଲିସିଟା ଏଇଆ ଥିଲା, ସେଥିପାଇଁ ସ୍ପାର୍ଟାକୁ ଯଦି ଆମେ କହିବା ସ୍ପାର୍ଟା ଜାତିଟା କଣ ଥିଲା ଗୋଟେ ଲଢୁଆ ଜାତି ଥିଲା, ଏବଂ ସେମାନେ ବେସିକାଲି ଦେ ଆର୍ ଫୋକସ୍ ଦେ ଆର୍ ଆଡମିନିଷ୍ଟ୍ରେସନ ଆଣ୍ଡ ଦେ ଆର୍ ଫୋକସ୍ ଦେ ଆର୍ ମିଲିଟାରୀ ଆଣ୍ଡ ଅଦରୱାଇଜ ସେ ଆଉ କିଛି ଫୋକସ୍ କରୁନଥିଲେ ସ୍ପାର୍ଟା ବାଲା, ତେଣୁ ସ୍ପାର୍ଟା ସେଥିପାଇଁ ଫେମସ୍ ଥିଲା, ହେଲା ଏଥେନ୍ ସ୍ପାର୍ଟା କଥା ସରିଲା। ଖାଲି ଏଇଟା କହିବା କଥା ନା, ଏଇଟା କହୁଛି ଏଇଥିପାଇଁ ଯେ କାରଣ ଟିକେ ନା କନେକ୍ଟିଭିଟି ନହେଲେ ଏଜ୍ ଅଫ୍ ପେରିକ୍ଲିସ୍ ତମେ ପଢ଼ାଇଲେ ବୁଝିପାରିବନି, ଏଜ୍ ଅଫ୍ ପେରିକ୍ଲିସ୍ଟା ଭାରି ଡିଫିକଲ୍ଟ କ୍ୱେଶ୍ଚିନ୍, ହେଲା ବୁଝିଗଲା କେତେଟା ବାଜିଲା ଦେଖିଲ 4 ହେଇଗଲା 8 ମିନିଟ ଅଛି, ଆଉ ଏଜ୍ ଅଫ୍ ପେରିକ୍ଲିସ୍ ଆସି କହିଦେବା, ହଉ ଟିକେ କହିବା ଆମର ସିଲାବସରେ ଅଛି ଆଦର୍ଶ, ଆମ ସିଲାବସରେ ଅଛି ଏଜ୍ ଅଫ୍ ପେରିକ୍ଲିସ୍, ହେଲା ତେଣୁ ଆମେ ପେରିକ୍ଲିସ୍ କୁ ଯାଉଛେ, ହେଲା ଖାଲି ମୁଁ ଏଇଟା କହିଦେଲି, ଏଇଟା କହିବାକୁ ଟିକେ ଥିଲା ତ କହିବା ପାଇଁ ପଡିଲା ବାଧ୍ୟ ହେଇକି, କାରଣ ଏଇଟା ଆକ୍ଚୁଆଲି ଏଇଟା ଫଣ୍ଡାମେଣ୍ଟାଲ ଜିନିଷଟାକୁ ସିଲାବସ ଟା ଲାକ୍ ଆଉଟ୍ କରିଦେଇଛି, ଫଣ୍ଡାମେଣ୍ଟାଲ ଜିନିଷଟାକୁ ଏ ସିଲାବସ ଟା ଛାଡି ଦେଇଛି। ଦେଖ ଏଜ୍ ଅଫ୍ ପେରିକ୍ଲିସ୍ ଦେଖ, କଣ ହେଇଛି ପେରିକ୍ଲିସ୍ ମିନିଂ ପେରିକ୍ଲିସ୍ ଟା ହଉଛି ଗୋଟେ ନେମ୍, ବୁଝିହଉଛ ନାଇଁ ବୁଝିଲା, ଆମେ ଯୋଉ କହୁଛେ ଦ ଏଜ୍ ଅଫ୍ ପେରିକ୍ଲିସ୍ ଏଜ୍ ଅଫ୍ ପେରିକ୍ଲିସ୍, କାହିଁକି ଆମେ ଏଜ୍ ଅଫ୍ ପେରିକ୍ଲିସ୍ କଥା କହୁଛି, ଯେତେବେଳେ
ଅକ୍ସିଜେନ ମୋର ଓଭର ହେଇଯାଉଛି ହେଲା, ସେତେବେଳେ କଣ ହଉଛି ପର୍ସିଆନ ମାର ଓଭର ହଉଛି, କଣ ହଉଛି ସେତେବେଳେ କଣ ହଉଛି ଲେଖ, ଆସୁନ ଆଜ, ଆସୁନ ଆଜ ପର୍ସିଆନ ମାର ଆଜ ଓଭର, ଆସୁନ ଆଜ, ଆସୁନ ଆଜ ପର୍ସିଆନ ମାର ଆଜ ଓଭର, ସେତେବେଳେ ପର୍ସିଆନ ମାର ଓଭର ହେଇଯାଉଛି ହେଲା। ଯେତେବେଳେ ପର୍ସିଆନ ୱାର୍ର ଓଭର ହେଇଯାଉଛି ହେଲା, ଆସୁନ ଆଜ ପର୍ସିଆନ ୱାର୍ ୱାଜ୍ ଓଭର, ଏଥେନ୍ସ ଏଣ୍ଟର ଇନ୍ଟୁ ଏ ପଲିଟିକାଲ ପିରିୟଡ୍ ଅଫ୍ ଇଣ୍ଟେନ୍ସ ପଲିଟିକାଲ ଆଣ୍ଡ କଲଚରାଲ ଆକ୍ଟିଭିଟିଜ। ଏଥେନ୍ସ କ'ଣ କରୁଛି, ଯେତେବେଳେ ପର୍ସିଆନ ୱାର୍ ୱାଜ୍ ଓଭର, ପିଲାମାନେ ଏଇ ଯୋଉ ଷ୍ଟୋରିଟା କଥା କହୁଛି, ଏ ଷ୍ଟୋରିରେ ଗୋଟେ ନାରେଟିଭ ଅଛି, ସେ ଯୋଉ ଦ୍ୟାଟ ନାରେଟିଭ ଇନ୍ ମିନ୍ ଟାଇମ୍ ଯେତେବେଳେ ଆମେ ଦେଖୁଛେ ଗ୍ରୀସରେ ଦୁଇଟା ମେଜର ସିଟି ଷ୍ଟେଟ୍ ଥିଲା, ଗୋଟେ ହଉଛି ସ୍ପାର୍ଟା ଆଉ ଗୋଟେ ହଉଛି ଏଥେନ୍ସ। ଏଥେନ୍ସରେ କଣ ହେଇଥିଲା, ଡେମୋକ୍ରାସି ଡେଭଲପମେଣ୍ଟ ହେଇଥିଲା, ସ୍ପାର୍ଟାରେ ୱାର୍ ଆଗ୍ରେସନ ଡେଭଲପମେଣ୍ଟ ହେଇଥିଲା। ଯେତେବେଳେ ସାଇମଲଟେନିୟସଲି ଦୁଇଟା ଜିନିଷ ଡେଭଲପ ହଉଛି, ପିଲାମାନେ ପର୍ସିଆ ଥିଲା ତାଙ୍କର, ପର୍ସିଆନ ଥିଲା ତାଙ୍କର ନେବରିଂ କଣ୍ଟ୍ରି ଥିଲା, କଣ ଥିଲା ଯଦି ଆମେ ଦେଖିବା ୟୁରୋପ କଣ୍ଟିନେଣ୍ଟକୁ ଦେଖିବା, ୟୁରୋପ କଣ୍ଟିନେଣ୍ଟକୁ ଲାଗିକି ପର୍ସିଆ ଗୋଟେ କଣ୍ଟ୍ରି ଥିଲା ହେଲା, ପର୍ସିଆନ ଗୋଟେ କଣ୍ଟ୍ରି ଥିଲା ହେଲା। ସେମାନେ ସବୁବେଳେ ଆଟାକ୍ କରନ୍ତି କଣ ପାଇଁ, ୟୁରୋପକୁ ଆଟାକ୍ କରନ୍ତି କାହିଁକି, ୟୁରୋପ କାରଣ ବିକଜ ସେମାନେ ୟୁରୋପ ଆଟାକ୍ କରିବାର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସେ ଯୋଉ ମୁଖ୍ୟ ଉଦ୍ଦେଶ୍ୟ ଥିଲା କଣ ପାଇଁ ସେମାନେ ୟୁରୋପ ଆଟାକ୍ କରୁଥିଲେ, କାରଣ ୟୁରୋପ ଆଟାକ୍ କରିବା ଫଳରେ କଣ, ୟୁରୋପ ୱାଜ ଦ ଲ୍ୟାଣ୍ଡ ଅଫ୍ ୱେଲ୍ଥ ଆଣ୍ଡ ୟୁରୋପ ୱାଜ ଦ ଲ୍ୟାଣ୍ଡ ଅଫ୍ ଡେଭଲପମେଣ୍ଟ ଆଣ୍ଡ ୟୁରୋପ ୱାଜ ଦ ଲ୍ୟାଣ୍ଡ ଅଫ୍, ଯଦି ଆମେ କହିବା ଦ ଲ୍ୟାଣ୍ଡ ଅଫ୍ ଏନି କାଇଣ୍ଡ ଅଫ୍ ଡେଭଲପମେଣ୍ଟ ୱାଜ ହାପେଣ୍ଡ ଇନ୍ ୟୁରୋପ ଇନ୍ ଦ ପର୍ସିଆନ ଲ୍ୟାଣ୍ଡ। ଯଦି ପର୍ସିଆନ ଲ୍ୟାଣ୍ଡ କଥା କହିବି, ପର୍ସିଆନରେ କୌଣସି ପ୍ରକାର ଡେଭଲପମେଣ୍ଟ ୱାଜ ନଟ୍ ହାପେଣ୍ଡ। ପର୍ସିଆନଟା ଯଦି ଆମେ ଦେଖିବା, ପର୍ସିଆନ ୱାଜ ଇକୋନୋମିକାଲି ଭେରି ଲୁଜର ଅର୍ ଲସ୍, ସେମାନେ ଇକୋନୋମିକାଲି ଭେରି ଲୁଜର ଥିଲେ, ତେଣୁ ବେସିକାଲି ସେମାନେ ଦେ ୱାର ଟ୍ରାଇଙ୍ଗ ଟୁ ଏନହାନ୍ସ ଦେୟାର ଇକୋନୋମି। ସେମାନେ ସବୁବେଳେ ଚେଷ୍ଟା କରୁଥିଲେ ଯେ କଣ ତାଙ୍କର ଇକୋନୋମିଟାକୁ କଣ ଏନହାନ୍ସ କରିବା ପାଇଁ ହେଲା। ଯେହେତୁ ସେମାନେ ସେଥିପାଇଁ କଣ କରୁଥିଲେ, ଦେ ୱେର ଅଲୱେଜ ଲୁକ୍ ଆଫ୍ଟର ଦ ୟୁରୋପ, ସେମାନେ ସବୁବେଳେ କଣ କରୁଥିଲେ, ସେଥିପାଇଁ ୟୁରୋପକୁ ସେମାନେ ସବୁବେଳେ ଦେଖୁଥିଲେ। ତେଣୁ ଇନ୍ ସେମ୍ କେନ୍ସ ଯେତେବେଳେ କଣ ହେଇଛି, ଯେତେବେଳେ ୱାର୍ ହେଇଛି ହେଲା, କଣ ହେଇଛି ସ୍ପାର୍ଟା ଏଥେନ୍ସ ଭିତରେ ଧୀରେ ଧୀରେ କଣ ହଉଛି, ସ୍ପାର୍ଟା ଏଥେନ୍ସ ଦୁଇଟା ଟୁ ମେଜର ସିଟି ଷ୍ଟେଟ୍ ଥିଲେ, କିନ୍ତୁ ଦୁଇଟାଙ୍କ ଭିତରେ ଥିଲା ସ୍ପାର୍ଟା ଏଥେନ୍ସ ଭିତରେ କଳି ହେଇଛି ହେଲା, ବା ସ୍ପାର୍ଟା ଏଥେନ୍ସ ଭିତରେ ରାଇଭାଲି ହେଇଛି। କାହିଁକି ହେଇଛି, କାରଣ ଏଥେନ୍ସର ଯୋଉ ଡେମୋକ୍ରାସିଟା ଥିଲା, ସେଥିପାଇଁ ଏଥେନ୍ସଟା ଗୋଟେ ଟପ୍ ଟପ୍ ଏଜ୍ କୁ ଯାଇଥିଲା, ସ୍ପାର୍ଟାଟା ହିଁ ମଧ୍ୟ ତାର ୱାର୍ ପାଇଁ ସେ ମଧ୍ୟ ଟପ୍ ଏଜ୍ କୁ ଯାଇଥିଲା। କିନ୍ତୁ ଯଦି ଆମେ ଡେଭଲପମେଣ୍ଟରେ ଯଦି କମ୍ପାରିଜନ କରିବା, ଏଥେନ୍ସ ୱାଜ ଡେଭଲପ ଫ୍ରମ୍ ସ୍ପାର୍ଟା, ଏଥେନ୍ସଟା ସ୍ପାର୍ଟା ଅପେକ୍ଷା ଡେଭଲପ୍ ଥିଲା। କାରଣ ଏଥେନ୍ସ କାହିଁ ଡେଭଲପ୍ ଥିଲା, ହ୍ୱାଇ ଏଥେନ୍ସ ୱାଜ ଡେଭଲପ୍, ବିକଜ ଏଥେନ୍ସରେ କଣ ହେଇଥିଲା, ଏଥେନ୍ସରେ ଇଣ୍ଟ୍ରୋଡକ୍ସନ ହେଇଥିଲା ଡେମୋକ୍ରାସି। ଯେହେତୁ ପିଲାମାନେ ଗୋଟେ ଜିନିଷ ମନେ ରଖ, ଡେମୋକ୍ରାସିରେ କଣ ହୁଏ, ପିଲାମାନେ ଡେମୋକ୍ରାସିରେ ପିଲାମାନେ କଣ ହୁଏ, ଗୋଟେ ଭଲ ଜିନିଷ ହୁଏ, ଡେମୋକ୍ରାସିରେ ଆଡମିନିଷ୍ଟ୍ରେସନଟା ଗୋଟେ ପ୍ରପର ୱେରେ ଯାଏ, ଗୋଟେ ମ୍ୟାନେଜେବୁଲ ୱେରେ ଯାଏ, ସେଠି କୌଣସି ପ୍ରକାର ଏକ୍ସପ୍ଲୋଇଟେସନ ହୁଏ ନାହିଁ, କି ଅତ୍ୟାଚାରିତ ହୁଏ ନାହିଁ, ଶୋଷଣ ହୁଏ ନାହିଁ। ଅର୍ଥାତ୍ ଡେମୋକ୍ରାସିରେ କଣ, ଗୋଟେ ଗୋଟେ ସିକ୍ୱେନ୍ସ ପ୍ରୋସେସରେ ଡେଭଲପମେଣ୍ଟ ହବ। କାହିଁକି ହବ, କାରଣ ଯଦି ଜଣେ ଜଣେ ମନେକର ଜଣେ 5 ବର୍ଷ ପାଇଁ ଜଣେ ଏମଏଲଏ ହଉଛି, ଏକ୍ସାମ୍ପଲ 5 ଇୟର୍ସ ପାଇଁ ଜଣେ ଏମଏଲଏ ହଉଛି, ଯଦି ସେ ନେକ୍ସଟ 5 ବର୍ଷ କାମ ନ କରୁଛି, ତାକୁ ତଡ଼ିଦେବେ, ଇଲେକ୍ସନ ହବ, ତାକୁ ବିଦାୟ କରିଦେବେ। ତେଣୁ ଡେମୋକ୍ରାସି ସିଷ୍ଟମର ପିଲାମାନେ ଗୋଟେ ଚ୍ୟାଲେଞ୍ଜ ଥାଏ, ତମେ ଯାହା କରୁଛ କର, ଲୋକମାନଙ୍କ ପାଇଁ ୱେଲଫେୟାର କରିବାଟା ଥୟ, କଣ କରିବ ୱେଲଫେୟାର କରିବାଟା ଥୟ, କାହିଁକି ୱେଲଫେୟାର କରିବ, କାରଣ ୱେଲଫେୟାର ନ କଲେ ଲୋକମାନେ ତମକୁ ଭୋଟ ଦେବେନି, କେବେ ହେଲେ ଭୋଟ ଦେବେ ନାହିଁ। ତମେ ଯଦି ଏକ୍ସପ୍ଲୋଇଟେସନ କରିବ, ମୋର ଏକ୍ସପ୍ଲୋଇଟେସନ ଅର୍ ମୋର ଅଟୋକ୍ରାଟିକ ହେଇଯିବ, ତେଣୁ ଡେମୋକ୍ରାସି ସିଷ୍ଟମରେ ତମକୁ ଚେଞ୍ଜ କରିଦେବେ ଲୋକ। ତେଣୁ ସେଥିପାଇଁ ଏଥେନ୍ସଟା ବହୁତ ଗୁଡ଼ା ଡେଭଲପ ଥିଲା। ତେଣୁ ଆଜି ଆମେ ଏ ଯୋଉ ପେରିକ୍ଲିସ୍ କଥା ଦେଖିବା, ଏ ଯୋଉ ପେରିକ୍ଲିସ୍ଟା ଆମେ ଏଇ ଏଥେନ୍ସ କଥା ହିଁ ଦେଖିବା ହେଲା, ଏଥେନ୍ସ କଥା ଦେଖିବା, ସାଇମଲଟେନିୟସଲି କେମିତି ଡେଭଲପମେଣ୍ଟ ହେଇଥିଲା ସେ କଥା ଦେଖିବା ହେଲା।
सर इटा गोटे क्लास जीवो दुईटा क्लास जीवो जो फॉर रियल सर ओवर सर हमर रिजल्ट बाहर ही चला केते मार रखि जानि चला ना नै सर कहले साक्षा फोन करि आइलो रे मैसेज कर ऑनलाइन ऑनलाइन गो मार्क सुनि गसले ओ सत्ता देखियो मु तोर स्पेलिंग चेक करी कि सब स्पेलिंग करेक्शन कर छी हां त खाता नै सारो देखियो स्पेलिंग रो सब मिस्टेक कर छ ठीक है ना लिखला बले त बारंबार टी पढ़ो इंग्लिश लेखो तो चलियो भलो लेखि परियो हम पकरे अच्छे स्किल्ड अछि किनु सेति पई त परिश्रम टी करो म कहिया करता मोर इट इज माय पर्सनल सजेशन हाँ यस मु भी एक्सपेक्ट कर नथिले जे एक्चुअली मु आई एम एक्सपेक्ट यू और अनुभवितले दे आर गुड फेलो एंड दे वर मार्किंग टू 18 और 19 बट परबिन के एक्सपेक्ट करथिले लिप्स आप करथिले किंतु जब माने इतना मार खाता देखि रखि पर लिखि पर न मार भाई दुख लागरा तार गोटे कारण हला मु बुझी पारिस किन कहि न सेटा तमे मान सेटा निजे बुझियो निजे चेंज करियो मु कहिया पे चाहू कौन का माने भूल कर जो आ कौन से ठीक कर पारियो तब से निजे एक्सपेक्टेशन करियो तब निजे से रिफॉर्मेशन करियो एटा आज हो जाला आज टीचर मु कहिया पे चाहू कहिले एगरा सब इट इज ए कंट्रोवर्सी टॉक तमु भी भल लागियोन सार ए सब जिनस कहू छने हम केति में हम कहिया पे चाहू ट्राई टू लर्न मोर मोर मु गोटे जिनस कहू छी पढ़ बारंबार आ किछिटा सम एक्सटर्नल डिस्टर्बेंस रु दूरै रहो आ जदि एक्सटर्नल डिस्टर्बेंस रे तम रही चलियो सतवारा तम कहू छी तमे जो एम रे आछो जाजपुर रे आछो किछि भलो करिवो किछि भलो जागा उजिवो जिबा बेले पढिया पडियो बी सीरियस आ जदि सेतिकि न करिवो काई हल्ला आलिया लागो ऑप्शनल ओडी आउट कोन आईटी नेचर तन सब तो मार्क फेचिंग सब्जेक्ट नै जतबे ऑप्शनल ओडिया रे भलो मार्क उठियो फेर त भले कि पढियो त 80 मार्क रु कम उठियो मिनिमम 80 रखियो किन त पढियो पढियो आईटी भी भलो मार्क उठियो कारण प्रैक्टिकल सब्जेक्ट भलो मार्क उठियो आईटी सार भी अछन सार त एक्सपर्ट लोग अछन भलो मैटर हबो पढले सेकंड दिन थर्ड दिन से पॉलिटिकल साइंस के पढौसन कोन पढौसन मु जानि आई डोंट नो से केम टाइप रो टीचिंग दउसन कोन जानि मु हिस्ट्री पढौछ त मु केमति लागछ मो पढा मु भी जानिनि एपो जने तमार फीडबैक भी केबे मु नेइनि भलो पढौछ ना खराब पढौछ मु केबे माने त मु केबे कार पिला माने के फीडबैक नेइनि काई आंसर गट दिन स कारण मु जाने मु जो एफर्टा दउछ 100% एफर्ट दउछ पिला को लिटिल बिट कथा कहउछ कारण मु सब बोल चाहे सब पिला को नेइ जाउ चाहेनि जे पर्टिकुलर मो भलो पिला को नेइ भलो मार्क करे दे मोर सेटा लक्ष्य नै मोर पर्टिकुलर एम हूँ मो सागर समस्त जी आउ किए कौन टीचर आस कौन कौन थे मुझे जानी आई डोंट नो मोर माय फिलोसफी इज मो सागर समस्त जी तेणु ट्राए टू इम्प्रूव योर हाँ ठीक है ट्राए टू इम्प्रूव योर नॉलेज आ पढ़ तमें बेसिकली बुझ तुम बेसिकली परिश्रम कर मैंने किसीटा इंग्लीश नहीं चो ये समुद्रटा छोटिया समुद्र नहीं पारिया भारी कष्ट प्लीज डू इट आ तुम मैंने न पढ़ ओडिया फटो उठे दि मुझे बेसीस किसी कहना भल लगे क्या आज टीचर तमें तो पढ़ाऊ।